ଜାଣିଛନ୍ତି ମୁଁ କେବେ ଫୋନ କାର ଉଠେଇବିନି ସେନେ ଆଇ ଯିବା ଆନ୍ଧ୍ର କେହି ଗୋଟେ କଲ୍ କରୁଛୁ କେହି କଲ୍ କରିବେ ଏ ପାହାଡ଼ ଫୋନ୍ କରିଦେଉଛି ଭିଡ଼ିଓ ସବୁ ଦେଖିବ ସେ ସବୁବେଳେ ମେଞ୍ଚା ମେଞ୍ଚା ପାଉଡର ବୁଝିଦେଲେ ମୋର ପାଣି ସବଜି ପାଇଛି ଝାଡ଼ା ସବଜି ପାଇଛି ସେଇପଟେ ଯାଇଛି ନାଇଁ ରୋଡ ଉପରେ ଉପରେ ବୁଲି ବୁଲି ଯାଇ ସେଠି ଆରେ ଆମେ ଏଇପଟେ ଆସିବା ଯାଇକି ପାର୍କ ବୁଲିବା ବସ୍ ଆଉଛି ଏକା ପଛରେ ହଁ ବା ଏ ଲକ୍ଷ୍ମୀ ବସ୍ ଗାଁ ଫାଁ ଅଛି ବୋଧେ ନା ଆଉ ନାହିଁ ବନ୍ଦ ଆଉ ବସ୍ ଇଆଡେ ଆଉଛି ସେ ଏମିତି ଯାଇବ ପାର୍କ ଯାଇକି ଲୋକଙ୍କୁ ଓହ୍ଲେଇବ ଓହୋ ସେଠି ଓହ୍ଲେଇବ ସେଇଠି ବୁଲେଇବେ ନା ଏଇଠି ବୁଲେଇବା ସିଆଡୁ ଗୁରୁ ଅଛି ଯିବ ସିଏ ବି ଏଇଠି ବୁଲେଇବ କି ଲୋକ ଓହ୍ଲେଇଦେବ ଏଇଠି ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଇନ୍ଦ୍ରା ସେଟା ଅନଉନୁ ମାମୁଁ କଣ କ୍ୟାମେରା କଣ